ଏବେ ଏବେ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପୁଣି ହେବ ରାଜ୍ୟରେ ବର୍ଷା ଏବଂ କେଉଁ ଜିଲ୍ଲାରେ ହେବ ବର୍ଷା ଏବଂ କେଉଁ ଜିଲ୍ଲାକୁ ମିଳିଛି ସତର୍କ ସୂଚନା ଜାଣିବା ପାଇଁ ସେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ବଡ଼ ଉପକୂଳରୁ ବଡ଼ ବର୍ଷା ସମ୍ଭାବନା। ଆସନ୍ତାକାଲି ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 18 ଯାଏଁ ସବୁ ପ୍ରାନ୍ତରେ ବର୍ଷିବ। ଅମଳକ୍ଷମ ଧାନକୁ ସୁରକ୍ଷିତ ରଖିବାକୁ ନେବା ପାଇଁ ପରାମର୍ଶ। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। ଆଜି ସକାଳ ଏହା ସଦୃଶ ଲଘୁଚାପ ପରିଣତ ହୋଇଛି। ପ୍ରଭାବରେ କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 3 ଜିଲ୍ଲାକୁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛନ୍ତି କାଲି ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ 200 ମିଲିମିଟରରୁ ଯାଏଁ ବର୍ଷା ହୋଇପାରେ। ଉତ୍ତର ପୂର୍ବକୂଳ ଓଡ଼ିଶାର 10 ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ସୋମବାର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣବଳୟ ଆଣ୍ଡାମାନ ସାଗରରେ ଲଘୁଚାପରେ ପରିଣତ ହୋଇଛି, ଯାହା ଆଜି ଆହୁରି ଘନୀଭୂତ ହୋଇ ଅବପାତ ଏବଂ କାଲି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେବ, ଯାହା ପ୍ରଭାବରେ 18 ଯାଏଁ ରାଜ୍ୟରେ ସବୁ ପ୍ରାନ୍ତରେ ବର୍ଷା ହେବ। ସମୁଦ୍ର ଆଶାକୁ ରହୁଥିବାରୁ ଗଭୀର ସମୁଦ୍ରକୁ ଯାଇଥିବା ସମସ୍ତ ମତ୍ସ୍ୟଜୀବୀ କୂଳକୁ ଫେରିଆସିବା ପାଇଁ ସତର୍କ ଜାରି କରାଯାଇଛି। ଚିନ୍ତାର ବିଷୟ ହେଲା ପ୍ରବଳରୁ ଅତି ପ୍ରବଳ ବର୍ଷା ହେଲେ ଅମଳ ଉପଯୋଗୀ ଧାନ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ତେଣୁ ଅମଳକ୍ଷମ ଧାନକୁ ସୁରକ୍ଷିତ ସ୍ଥାନକୁ ନେଇଯିବାକୁ ପରାମର୍ଶ ଦିଆଯାଇଛି।